बाबा ते काखिरो ये गड़ा सर गाड़ी गला कि ଆମେ ଚାଲ ଯିବା ପ୍ରଭାତ ବାବା କ୍ଲିନିକ କୋଉଠି କାହିଁ ଦେଖାଯାଉନି ତ गछ पाखरे अछंती ଗଛ ପାଖରେ ଅଛନ୍ତି गछ पाखरे घर ଖୋଲା ଅଛି ଓ ଖୋଲା ଅଛି हां ଆମେ ଚାଲି ଚାଲି କୁଆଡେ ଯାଉଛେ ତମେ ଆଉ କୁଆଡେ ଯାଉଛେ ଚାଲି ଚାଲି गाड़ी एते ठाकी पड़िबो କୋଉଠି गाड़ी एते ठाकी पड़िबो ଠାକି ଯିବ हां କୋଉ ଗାଡି ए गाड़ी ହଁ ଏଟା ପିଚୁଟା ଯେହେତୁ ପିଚୁ ରୋଡ ତ ଘରେ ଗାଡି ଠାକି ଯିବ ପ୍ରଭାତ ବାବା ପାଖକୁ ଯିବା ସମୟ ଏ ସମୟ ए तो कहीं फाटी ଓ एरा कहीं फाटी लाजे ଏଗୁଡ଼ା ଏ ଫାଟିଛି ଏଟା ପିଚୁ ଭଲ କରିନାହାନ୍ତି ଯିବା ପ୍ରଭାତ ବାବାକୁ ଯିବା अच्छा ଚାଲ मामा